हेलो डियर फ्रेंड्स एंड स्टूडेंट्स, वेलकम टू स्टडी हेल्प टू। स्टडी हेल्प टू चैनल रे आउ एक नुआ वीडियो सहित आपमनकु स्वागत जणुची मु महेश। देखिनि यंदि पिले माने आज रो ही वीडियो रे आमी माने डिस्कशन करबा को जाउछे दशम श्रेणी जीव विज्ञान बही रो बा पुस्तक रो आपनकु जो फर्स्ट चैप्टर रहितला बा प्रथम अध्याय रहितला पोषण बा न्यूट्रिशन ता संपर्क रे आमी 20 टी अति गुरुत्वपूर्ण शॉर्ट क्वेश्चन आंसर आनिछे 1 बाय 1 आपमनकु सब लास्ट पर्यंत बुझेबी। जहां भी किछि डाउट रह जाउछि मते कमेंट बॉक्स जरिया रे जणाइ देबे। तो चालंतु आज सुंदर वीडियो टी जहां कि आपन मानको पे बेस्ट होबो एवं बेनिफिट होबो आपन को बोर्ड एग्जाम पे। तो चालंतु स्टार्ट करिबा। देखिनियो पिले माने प्रथम प्रश्न कोन रहला, क्वेश्चन नंबर 1 रहिछि, जेउ जीव माने अन्य जीवंत प्राणी होंतु किंबा अन्य उद्भिद शरीर रे किंबा शरीर बाहर रही सेमानक ठारु खाद्य संग्रह करी निजर पुष्टि साधन बा जीवन धारण करंती, सेमानकु आमे कोन कहिथाउ? उत्तर होछि पिले परजीवी। आमे सेमानकु परजीवी कहिबा बा इंग्लिश रे कोन कहिबा, पारासाइट्स बोली कहिबा। भलरे बुझिबा ताले परजीवी किए, जेउ जीव माने कोन करंती ना अन्य जीवंत प्राणी हो किंबा उद्भिद शरीर भीतर रुवंती किंबा शरीर बाहर रही करी सेमानक ठारु बा सेई उद्भिद आउ सेई प्राणी मानक ठारु खाद्य संग्रह करी निजर जीवन धारण करंती बा पुष्टि साधन करंती, सेमानक आमे कोन पिले कहिबा, परजीवी बा पारासाइट्स बोली कहिबा। देखिनियो पिले माने द्वितीय प्रश्न कोन रहिला, क्वेश्चन नंबर 2 रहिला, परजीवी माने भोज्यदाता उद्भिद बा प्राणी को ठारु सरलीकृत खाद्य सीधा सळक ग्रहण करी निजर जीवन धारण करंती, एही एहाकु केउ पोषण कहा जाए? एहा डैश पोषण अटे, एहा परजीवीय पोषण अटे। परा लेखाई जी पिले आकारटा कटे देव, आकार हबनी, परजीवीय पोषण बोली कहा जाए। भलरे मन रखिले परजीवीय पोषण काहाकु आमे कहिबा, जो परजीवी माने रहिले सेमाने भोज्यदाता उद्भिद हो किंबा प्राणी मानक ठारु सरलीकृत होइतिबा खाद्य को सीधा सळक ग्रहण करी निजर पुष्टि साधन करंती, एहा को कहंती परजीवीय पोषण, जहा को इंग्लिश रे आमे पिले कोन कहिबा, पारासिटिक न्यूट्रिशन बोली कहिबा। पिले एटी जो लेखि छी मु प्रैक्टिस सेट 4 एहा हबो पिले प्रैक्टिस सेट 5, पूर्वरु प्रैक्टिस सेट मु 4 आलोचना करि सारि छी, किंतु प्रैक्टिस सेट 4 पई ए पीडीएफ टा मु आपन मानको प्रेजेंट करिया पई ट्राई करथिली, तो से सिस्टम हेइ पालानी, सेति पई प्रैक्टिस सेट एटी 4 लेखा छी, किंतु एहा होछि आपनकर प्रैक्टिस सेट 5। नेक्स्ट क्वेश्चन को मूव करिया। देखंतु तृतीय प्रश्न कोन रहला, जहां भी डाउट रहौछि मते नियाति बारे कमेंट बॉक्स रे पिले जणैबो। तृतीय प्रश्न कोन रहला, देखंतु मलांग निर्मूली एवं ड्यास आदि उद्भिद एगुडी को होचंती उद्भिद, ताले आमे जानिले को गुडी को होचंती उद्भिद, मलांग निर्मूली ता सहित ड्यास माने कोन, ता सहित उत्तर होची राफ्लेसिया। एटा देखो चित्र पिले राफ्लेसिया, एहा होची सबुठारु विग एवं बड़ जो पुष्प, मन रखिबो पिले एहा होची गोटे बड़ उद्भिद। तो मलांग निर्मूली एवं राफ्लेसिया आदि उद्भिद, एही सब उद्भिद गुडी को परजीवीर गोटे गोटे उदाहरण। प्रश्न आसीबो जदी परजीवीर उदाहरण दियंतु, एमिति जदी आपणकर आसिला क्वेश्चन आपणकर एग्जाम तो आसी परिबो नाही, एमिति जदी भी आसीथिबो पर निम्नलिखित निम्नलिखित उत्तर गुडी को मध्यरु गोटे परजीवीर उदाहरण दियंतु। तो चारोटी ऑप्शन देथिबो ता भितर आपण चूज करिवे, तो सेठरी जहाँ देथिबो जदी राफ्लेसिया देथिबो आपण राफ्लेसिया लिखिबे, मलांग निर्मूली राफ्लेसिया आदि उद्भिद परजीवीर गोटे गोटे एग्जाम्पल बा उदाहरण। तृतीय प्रश्न बुझिपारे, चतुर्थ प्रश्न को मूव करिबा। आपण उत्तर सहित प्रश्न सहित उत्तर भल भाव मन रखु, जहाँकि आपण मानी बहुत बेनिफिट पिले हम। ओके, क्वेश्चन नंबर 4 पिले देख, केतेक परजीवी प्राणी प्राणीर नाम है, गोटे है प्लास्मोडियम, गोटे है उकुणी, आउ गोटे कौन आपण देखने आपण मानक मुझे जनई दूँ, यह हूँ जोक। ताले आमे पूर्वर उद्भिद कथ आलोचना करते, एवं जाइले कौन ना परजीवी प्राणीर नाम, परजीवी प्राणीर उदाहरण आम कहे, गोटे है प्लास्मोडियम, आउ गोटे है उकुणी, जहाँकि आम जाने मनुष्य शरीर अधिक रही है, जहाँकि आमको बहुत विकृत लगी था उकुणी रे। नेक्स्ट रहा जोको, आपड़ देखिथे ना जोको, जोको जापर जहाँ को इंग्लीश में आम कौन कही था, लीच बोली कही था, लीच लीच हला। तो जोको हूँ गोटे परजीवी प्राणीर नाम बा उदाहरण। चतुर्थ प्रश्न बुझिले, पंचम प्रश्न देखु, क्वेश्चन नंबर पिले 5, अंतः परजीवी भावे ड्यास एवं बाह्य परजीवी भावे ड्यास परिचित बा किए जनाशुना, अंतः परजीवी रो गोटे जीव कहतु आ गोटे बाह्य परजीवीर तार नाम कहतु, देखने वा उत्तर पिले कौन आसूची एवं भी पढ़ी आसिले, प्लास्मोडियम हूँ अंतः परजीवी आम शरीर भितर रही थाए, आपण मैंने जानते बाह्य परजीवी हूँ आपणकर उकुणी मुंडे रही थाए अधिक परिमाण में, जहाँकि आमको अजब लगी थाए बहुत कुंडे ही थाए ना ना उकुणी अधिक रे भल नुहे, से उकुणी को निज शरीर भितर आमर मुंडर
ମୁଣ୍ଡରୁ ସେଗୁଡ଼ିକୁ ସବୁ ହଟାଇବାକୁ ପଡ଼ିବ, ସେଥିପାଇଁ ଆପଣ ଯତ୍ନ ନେବେ ହେୟାର୍ର। ତାହେଲେ ପଞ୍ଚମ ପ୍ରଶ୍ନ ବୁଝିପାରିଲେ, ଅନ୍ତଃ ପରଜୀବୀ ହୋଇଗଲା ଆପଣଙ୍କର ପ୍ଲାସ୍ମୋଡ଼ିୟମ୍, ଆଉ ପିଲେ ବାହ୍ୟ ପରଜୀବୀ ହୋଇଗଲା ଉକୁଣି। ମନେ ରହିପାରୁଥିବ? ଦେଖନ୍ତୁ ଛଅ ନମ୍ବର ପ୍ରଶ୍ନ କ'ଣ ପିଲେ ରହିଲା, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ, ତା ସହିତ ପ୍ରାଣୀ ବା ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବାର ବା ବାସ କରୁଥିବାର ଆମେ ଦେଖିବାକୁ ପାଉ, ଏହାକୁ କ'ଣ ପିଲେ କୁହନ୍ତି? ଏହାକୁ କୁହନ୍ତି ସହଜୀବିତା। ସହଜୀବିତା, ଠିକ୍ ଅଛି ପିଲେ, ଏହାକୁ ସହଜୀବିତା ବୋଲି କୁହନ୍ତି। ବେଳେବେଳେ କ'ଣ ହୁଏ, ଦୁଇଟି ଭିନ୍ନ ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ରୁହନ୍ତି, ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଗୋଟିଏ ଜାଗାରେ ରୁହନ୍ତି, ଅଥବା ଉଦ୍ଭିଦ ପ୍ରାଣୀ ରୁହନ୍ତି, କେତେବେଳେ ଉଦ୍ଭିଦ ଗୋଟିଏ ରହେ ତା ସହିତ ଗୋଟିଏ ପ୍ରାଣୀ ରହେ, ଏମିତି ବସବାସ କରନ୍ତି ଏକାଠି ହୋଇ। ବେଳେବେଳେ ପ୍ରାଣୀ ଓ ଅଣୁଜୀବ, ଅଣୁଜୀବ ମାନେ ଜାଣିଥିବେ ଯେଉଁଟାକୁ ଖାଲି ଆଖିରେ ଆମେ ଦେଖିପାରିନଥାଉ, ଅଣୁବୀକ୍ଷଣ ବା ଦୂରବୀକ୍ଷଣ ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିଥାଉ, ଆମେ ପୁରା ଛୋଟ ଲେନ୍ସରେ ଦେଖିଥାଉ। ତେଣୁ ପ୍ରାଣୀ ଓ ଅଣୁଜୀବ ବେଳେବେଳେ ଗୋଟେ ଜାଗାରେ ରୁହନ୍ତି, କିମ୍ବା ଉଦ୍ଭିଦ ଓ ଅଣୁଜୀବ ରୁହନ୍ତି, ଗଛଲତା ରୁହନ୍ତି, ତା ସହିତ ଅଣୁଜୀବ ରୁହନ୍ତି, ଗୋଟିଏ ସ୍ଥାନରେ ଯେତେବେଳେ ସେମାନେ ବସବାସ କଲେ ବା ରହିଲେ, ଏହି ସିଷ୍ଟମଟାକୁ କହନ୍ତି ସହଜୀବିତା। ସହ ଏକାଠି ସହବାସ କଲେ ମାନେ ଏକାଠି ସେମାନେ ରହିଲେ, ବୁଝିପାରିଲେ? ଛଅ ନମ୍ବର। ସାତ ନମ୍ବର ପ୍ରଶ୍ନ ପିଲେ ଦେଖିବା, ମନୁଷ୍ୟ କଥା, ମନୁଷ୍ୟର ଅନ୍ତଃନାଳୀରେ ବା ଅନ୍ତଃନାଳୀରେ ସହଜୀବୀ ଭାବେ କିଏ ରହିଥାଏ, କେଉଁ ବ୍ୟାକ୍ଟେରିଆ ରହିଥାଏ? ଇସ୍ ଚେରିଚିଆ କୋଲାଇ, ମନେ ରଖିବେ ପିଲେ, ଇସ୍ ଚେରିଚିଆ କୋଲାଇ କେଉଁଠି ଦେଖାଯାଇଥାଏ? ମନୁଷ୍ୟର ଅନ୍ତଃନାଳୀରେ। ଏବଂ କିଭଳି ଭାବରେ ବଞ୍ଚିଥାଏ? ସହଜୀବୀ ଭାବରେ ଏହି ବ୍ୟାକ୍ଟେରିଆଟା ବଞ୍ଚିଥାଏ। ଆଉ ମନେ ରଖିବେ କ'ଣ, ମନେ ରଖିବେ ଏଇଟା ଗୋଟେ ବ୍ୟାକ୍ଟେରିଆ, କେଉଁଟା ଗୋଟେ ବ୍ୟାକ୍ଟେରିଆ, ଇସ୍ ଚେରିଚିଆ କୋଲାଇ ହେଉଛି ଗୋଟେ ବ୍ୟାକ୍ଟେରିଆ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, ଦେଖନ୍ତୁ ଆମେ 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବେଷ୍ଟ ହେବ ଏବଂ ବହୁତ ଭଲ ହେବ ମୋତେ ଆଶା ଲାଗୁଛି ବୋର୍ଡ଼ ଏକ୍ଜାମ୍ ପାଇଁ। ଯଦି ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ପିଲେ ଆସିଥିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଏଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ପ୍ରତିଦିନ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। ଆଠ ନମ୍ବର ପ୍ରଶ୍ନ ପିଲେ ଦେଖ, ସବୁଜ ଉଦ୍ଭିଦ ଡ୍ୟାସ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ଭଲରେ ମନେ ରଖନ୍ତୁ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ କିଏ? ସିଏ ହେଉଛି ଉତ୍ତର ଆପଣଙ୍କର ସବୁଜ ଉଦ୍ଭିଦ। ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ଆମେ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସବୁଜ ଉଦ୍ଭିଦ ଉପରେ ଆମେ ନିର୍ଭରଶୀଳ। ବୁଝିପାରିଲେ? ସବୁଜ ଉଦ୍ଭିଦ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଉ ଏଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, କିଏ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ? ଆପଣ ଉତ୍ତର ରଖିବେ, ଆପଣ ଉତ୍ତର ଗାରାବୁଲେଇବେ ବା ପଏଣ୍ଟ ଆଉଟ୍ କରିବେ, ସବୁଜ ଉଦ୍ଭିଦ। ନେକ୍ସଟ ହେଲା ନଅ ନମ୍ବର ପ୍ରଶ୍ନ, ସବୁଜ ଉଦ୍ଭିଦ ଡ୍ୟାସ୍ ମାଧ୍ୟମରେ ଆଲୋକ ଶକ୍ତି, ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ଏଠି ଦୁଇଟି କ୍ୱେଶ୍ଚିନ୍ ଆସିବ ବୋଲେ ମୁଁ ବୁଝାଇ ଦେଉଛି ସର୍ଟ କ୍ୱେଶ୍ଚିନ୍, କିଏ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ? ସିଏ ହେଲା ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରେ ବୋଲି କୁହାଯାଇଛି? କାହା ମାଧ୍ୟମରେ? ସବୁଜ କଣା ବା କ୍ଲୋରୋଫିଲ୍, ଇଂଲିଶରେ କହିବା କ୍ଲୋରୋଫିଲ୍। ତେଣୁ ପିଲେ ମନେ ରଖ, ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଆପଣଙ୍କର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ବା କେମିକାଲ୍ ଏନର୍ଜିରେ ରୂପାନ୍ତରିତ କରେ, ସିଏ ହେଉଛି ସବୁଜ ଉଦ୍ଭିଦ, ତା ପାଖରେ ସେ କାପାବିଲିଟିଟା ଅଛି। ବୁଝିପାରିଲ? ଯଦି ବୁଝିପାରୁଛ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର୍ କରିଦେବ। ଦେଖନ୍ତୁ ଦଶମ ପ୍ରଶ୍ନ କ'ଣ ରହିଲା, କ୍ୱେଶ୍ଚିନ୍ ନମ୍ବର 10, ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି, ପିଲେ ଭଲରେ ବୁଝ, ଯେଉଁ କାର୍ବନ୍ ରହିଛି, କାର୍ବନ୍ ଡାଇଅକ୍ସାଇଡ଼ ଯେଉଁ ରହୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ୱାଟର୍ ରହୁଛି ବା ଜଳ, ପିଲେ ମୋତେ ଜଳର ଅଣୁ ସଂକେତ ମୋତେ କହିବ, ପିଲେ ଜଳର ସଂକେତ କ'ଣ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ ଜଣାଇବା ପାଇଁ ଅନୁରୋଧ। ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ବା ବ୍ୟବହାର କରି ସବୁଜ ଉଦ୍ଭିଦ ଯେଉଁ ପ୍ଲାଣ୍ଟ ଗୁଡ଼ିକ ରହିଲେ ସେମାନେ କ'ଣ ତିଆରି କରନ୍ତି? ଏବେ ପଢ଼ି ପଢ଼ିକା ଆସିଲେ, ତାହା ହେଉଛି ସରଳ ଶର୍କରା। ମନେ ରଖିବ, ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର ବା ଉପଯୋଗ କରି ଆପଣଙ୍କର ସବୁଜ ଉଦ୍ଭିଦ ସରଳ ଶର୍କରା, ସିମ୍ପଲ୍ ଯେଉଁ ଶର୍କରା ରହିଲା ତାକୁ କ୍ରିଏଟ୍ କରେ ବା ତିଆରି କରେ। ଦଶ ନମ୍ବର ପ୍ରଶ୍ନ ବୁଝିପାରିଲେ? ଏଗାର ନମ୍ବର ପ୍ରଶ୍ନ, ଗୋଟେ ମୁଖ୍ୟ ପ୍ରଶ୍ନ, ଆପଣ ଭଲ ଭାବରେ ବୁଝନ୍ତୁ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ, ସବୁ ପ୍ରୋସେସ୍ ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ, ଆପଣଙ୍କର ଆଧାର ଓ ଗୋଟେ ସଂସ୍ଥା। ଆଧାର କାର୍ଡ଼ ନୁହେଁ ପିଲେ, ଆଧାର ହେଉଛି ଅଲଗା ଭିନ୍ନ ପ୍ରକାରର, କ'ଣ ତାହା ମୁଁ ଡିସ୍କସନ୍ କରିବି ଗୋଟେ ଏକ୍ଜାମ୍ପଲ୍ ଜରିଆରେ, ଦେଖିନିଅ ପିଲେ। ମନେ ରଖ, ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆପଣଙ୍କର ଆଧାର ଓ ସଂସ୍ଥା ଆବଶ୍ୟକ। ଦେଖନ୍ତୁ ରୋଷେଇ ଘର କଥା ଆସିଥିବ ପରବର୍ତ୍ତୀ ମୁହୂର୍ତ୍ତରେ, ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି ଆଧାର କ'ଣ। ଏଇଠି ଦେଖନ୍ତୁ ବାର ନମ୍ବର ପ୍ରଶ୍ନ ରହିଲା, ଯେପରି ରୋଷେଇ ଘର ହେଉଛି ଆଧାର,
ରୋଷେଇ ଘର କ'ଣ ଆପଣଙ୍କର? ଆଧାର ରୋଷେଇ କାର୍ଯ୍ୟ କରିବା ସମୟରେ ଆଧାର କିଏ ଆଉ ସଂସ୍ଥା କିଏ ଆମକୁ ଜାଣିନେବାକୁ ପଡ଼ିବ। ଯେତେବେଳେ ଆମେ କୁକିଂ କରୁଛେ, ଯେପରି ରୋଷେଇ ଘର ଆପଣଙ୍କର ଯେଉଁ ରୋଷେଇ ଘର ରହିଲା, ଓକେ, କିଚେନ୍ ରୁମ୍ କି ଚିକେନ୍ ରୁମ୍ ମୋତେ କହିବ ପିଲେ। ମୁଁ ଟିକିଏ ଫନି ଭାବରେ କହୁଛି ଆପଣଙ୍କୁ, କିଚେନ୍ ରୁମ୍ କୁହନ୍ତି ନା ଚିକେନ୍ ରୁମ୍ କୁହନ୍ତି, ଦୁଇଟା ଯାକ କୁହାଯାଇପାରେ। କାହିଁକିନା ଆମେ ରୋଷେଇ ଘରେ ଚିକେନ୍କୁ ମଧ୍ୟ ଖାଉଛେ ବା ଚିକେନ୍କୁ ଆମେ ପ୍ରସ୍ତୁତ କରୁଛେ, ସେଥିପାଇଁ ଚିକେନ୍ ରୁମ୍ କହିଦିଅନ୍ତି ପିଲେମାନେ। ପିଲାମାନଙ୍କ ମନ ଭିତରେ ଆସିଥାଏ ଯେ ଚିକେନ୍ ରୁମ୍ କିମ୍ବା କିଚେନ୍ ରୁମ୍, ପିଲେ ଜାଣିପାରନ୍ତିନି, ସେଥିପାଇଁ ଆପଣ ମନେ ରଖିବେ ଏଇଟା ହେଉଛି କିଚେନ୍ ରୁମ୍, ମାନେ ରୋଷେଇ ଘର। ତେଣୁ ଆପଣମାନେ ବୁଝନ୍ତୁ, ଯେପରି ରୋଷେଇ ଘର ହେଉଛି ଆଧାର, ତେଣୁ ରୋଷେଇ କାର୍ଯ୍ୟ କଲାବେଳେ କେଉଁଟା ରୋଷେଇ ଘର ହେଲା ଆଧାର। ତେବେ କ'ଣ ସବୁ ସଂସ୍ଥା ଅଟେ? ଯେତେବେଳେ ଆମେ ରୋଷେଇ ଘରକୁ କହିଲେ ଆଧାର, ସଂସ୍ଥା କିଏ କିଏ ଆସିବେ? ରୋଷେଇ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଚୁଲି, ତା ସହିତ ହାଣ୍ଡି ଏବଂ କରେଇ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ପିଲେ ସଂସ୍ଥା ଯେତେବେଳେ ରୋଷେଇ କାର୍ଯ୍ୟ ଚାଲେ। ବୁଝିପାରିଲେ ଏଠି? ତାହେଲେ ମେନ୍ ଚିଜ୍ ହେଲା ଯେଉଁଠି ଆପଣ ପ୍ରସ୍ତୁତ କରୁଛନ୍ତି କାର୍ଯ୍ୟ, ତାହା ହେଇଗଲା ଆପଣଙ୍କର ଆଧାର, ଯେପରିକି ରୋଷେଇ ଘର। ଏବଂ ସେଥିପାଇଁ ଯେଉଁ ବ୍ୟବହୃତ ହେଉଛି, ମାନେ ରୋଷେଇ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାର ଜିନିଷ ଆମର ପ୍ରଡ଼କ୍ଟ ଦରକାର ହେଉଛି, ସେଇଟାକୁ କୁହନ୍ତି ଗୋଟିଏ ଗୋଟିଏ ସଂସ୍ଥା। ଯେମିତି ବ୍ୟବହୃତ କରୁଥିବା, ବ୍ୟବହାର ଲାଗୁଥିବା ଚୁଲି ବା ଗ୍ୟାସ୍ ଯାହା କୁହାଯାଇପାରେ, ଏବଂ ହାଣ୍ଡି କିମ୍ବା କରେଇ, ଏସବୁ ସାମାନ ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ସଂସ୍ଥା। 12 ନମ୍ବର ପ୍ରଶ୍ନ ବୁଝିପାରିଲେ? 13 ନମ୍ବର ପ୍ରଶ୍ନକୁ ଆମେ ମୁଭ୍ କରିବା। 20ଟି ପ୍ରଶ୍ନ ଆଣିଛି, ବହୁତ ଭାଲ୍ୟୁବଲ୍, ଏବଂ ସବୁଯାକ ଆପଣ ପୁରା 100% ବୁଝିପାରିବେ, ଏ କନଫିଡେନ୍ସ ମୋ ଉପରେ ଅଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ ପିଲେ, 13 ନମ୍ବର ପ୍ରଶ୍ନ ଆମେ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଭିଡ଼ିଓ ସମ୍ପର୍କରେ ଯାହାର ନିଜର କିଛି ନା କିଛି ମତାମତ ରହିଛି, ଭିଡ଼ିଓ କିଭଳି ଭାବରେ ଲାଗିଛି, କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ ନିଜେ ଜଣାଇଦେବେ, ଟାଇପିଂ କରିଦେବେ, ଠିକ୍ ଅଛି? 13 ନମ୍ବର ପ୍ରଶ୍ନ ଦେଖିନେବା, ଟାଇମ୍ ଆଉ ୱେଷ୍ଟ କରିବା ନାହିଁ। ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ଡ୍ୟାସ୍ ଅଟେ। ସବୁଜ ଉଦ୍ଭିଦ କଥା ଆଲୋଚନା କରିବା, ସିଏ ଗୋଟେ ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ। ଏଇ ଆଲୋକ ଶୋଷଣ ପ୍ରକ୍ରିୟା ସମୟରେ ସିଏ କ'ଣ ବ୍ୟବହାର କରିଥାଏ? ଆଧାରକୁ, କାହାକୁ ଆଧାର ଭାବରେ ନିଏ, କାହାକୁ ମୁଖ୍ୟ ଭାବରେ ନିଏ, ତାହା ହେଉଛି ସବୁଜ ପତ୍ର। କାହିଁକିନା ସେଠି ସିଏ ରୋଷେଇ କରେ ନା, ଯେମିତି ଆମର ରୋଷେଇ ଘର ହେଉଛି ଆଧାର, ସେହିଭଳି ଭାବରେ ଆମର ସବୁଜ ଉଦ୍ଭିଦରେ ସବୁଜ ପତ୍ର ହେଇଗଲା ତା'ର ଆଧାର। ବୁଝିପାରିଲେ? 13 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଲା ଦେଖିନେବା, କ୍ୱେଶ୍ଚିନ୍ ନମ୍ବର 14, ଡ୍ୟାସ୍ର କେଉଁଠାର ପୃଷ୍ଠରେ, ଡ୍ୟାସ୍ର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ବା କଣା ଥାଏ, ହୋଲ୍ ଥାଏ, ଯାହାକୁ ଆମେ କହିଥାଉ ସ୍ତୋମ। ଓଡ଼ିଆରେ ପିଲେ ସ୍ତୋମ କହନ୍ତି, ଇଂଲିଶରେ ଆମେ କହିବା ଷ୍ଟୋମାଟା। କ'ଣ କହିବା? ଷ୍ଟୋମାଟା। ତାହେଲେ ସ୍ତୋମ ବା ଷ୍ଟୋମାଟା କାହାକୁ କହୁଛେ? ଯେତେବେଳେ କି ସବୁଜ ପତ୍ର, ଏହାର ଉତ୍ତର ଆମେ ପ୍ରଥମେ ଦେଖିବା, ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ସବୁଜ ପତ୍ରର ପୃଷ୍ଠରେ, ତାହେଲେ କାହାର ପୃଷ୍ଠରେ? ସବୁଜ ପତ୍ର ଯେଉଁ ରହିଲା, ଗ୍ରୀନ୍ ଲିପ୍ସ ରହିଲା, ତା'ର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଯାହାକୁ କି ଆମେ ଷ୍ଟୋମାଟା ବୋଲି କହିଥାଉ ବା ସ୍ତୋମ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15, ଆନ୍ସର୍ ମଧ୍ୟ ଦେଖିନେବେ, ବୁଝିବା ପାଇଁ ଟ୍ରାଏ କରିବେ। ସର୍ବପ୍ରଥମେ ଡ୍ୟାସ୍ ମଧ୍ୟ ଦେଇ, କାହା ମଧ୍ୟ ଦେଇ, ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ, ଏହା ହେଉଛି ସ୍ତୋମ ବା ଷ୍ଟୋମାଟା। ଏବେ ଯାହା ଆମେ କହିଲେ ସେଇ ହୋଲ୍ ବା କଣା ଦେଇକି, ରନ୍ଧ୍ର ଦେଇକି ଯାଏ, ତେଣୁ ଡ୍ୟାସ୍ ମଧ୍ୟ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍, ତା ସହିତ ଜଳୀୟ ବାଷ୍ପ ବିନିମୟ ଘଟିଥାଏ, ତାହା ହେଉଛି ଷ୍ଟୋମାଟା। ଷ୍ଟୋମାଟା ମନେ ରଖିବେ ପିଲେ, କେମିତି ଏଇ ଧାଡ଼ିଟା ମନେ ରଖନ୍ତୁ, ଷ୍ଟୋମାଟା ବା ସ୍ତୋମ ମଧ୍ୟ ଦେଇ ଆପଣଙ୍କର ପରିବେଶ ଓ ପତ୍ର ମଧ୍ୟରେ ହେଉଥିବା ଦୁଇଟି ଗ୍ୟାସ୍, ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 16 ପିଲେ ଦେଖ, ଏଠି ଗୋଟେ ହେଉଛି ପାରେନକାଇମା ଟିସୁ ସମ୍ପର୍କରେ ଆମର ଆଲୋଚନା ହେଇଛି। 16 ନମ୍ବର ପ୍ରଶ୍ନ, ପାଲିସେଡ଼, ଏଇଟା କ'ଣ ପଢ଼ିବା? ପାଲିସେଡ଼ ଏବଂ ସ୍ପଞ୍ଜି, ଏଇ ଦୁଇଟି ହେଉଛନ୍ତି ପାରେନକାଇମା ଟିସୁ। ଏଇ ପାରେନକାଇମା ଟିସୁ ଗୋଟେ ହେଲା ପାଲିସେଡ଼ ଆଣ୍ଡ ଆଉ ଗୋଟେ ହେଲା ସ୍ପଞ୍ଜି। ଏଇ ଦୁଇଟି ଯାକ ପାରେନକାଇମା ଟିସୁର ରଙ୍ଗ ସାଧାରଣତଃ ବା ଜେନେରାଲି କ'ଣ ହେଇଥାଏ? ଗ୍ରୀନ୍ କଲର୍ ହେଇଥାଏ ପିଲେ, ବା ସବୁଜ ରଙ୍ଗ। ତେଣୁ ମନେ ରଖନ୍ତୁ, ସବୁଜ ରଙ୍ଗ କିଏ କିଏ ହୋଇଥାଏ? ଗୋଟେ ହେଲା ପାଲିସେଡ଼ ଆଉ ଗୋଟେ ହେଲା ସ୍ପଞ୍ଜି। ଏଇ ଦୁଇଟା ଯାକ କ'ଣ ନା ଗୋଟେ ଗୋଟେ ଟିସୁ, କେଉଁ ପ୍ରକାର ଟିସୁ? ସେ ଟିସୁର ନାଁ ହେଉଛି ପାରେନକାଇମା ଟିସୁ। ବୁଝିଲେ? 17 ନମ୍ବର ପ୍ରଶ୍ନ, ଆଉ 4ଟି ପ୍ରଶ୍ନ ରହିଲା, ଆପଣମାନେ ପଢ଼ୁଛନ୍ତି ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଗୁଡ଼ିକ ବହୁତ ବେନିଫିଟ୍ ହେବ ଆଉ ଆପଣମାନଙ୍କର ପାଇଁ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ଏବଂ ସକ୍ସେସଫୁଲ୍ ହେବ, ସେଥିପାଇଁ ମୁଁ ଏଗୁଡ଼ିକ ଆଣିଛି ପିଲେ। 7 ନମ୍ବର ପ୍ରଶ୍ନ, ସବୁଜ ପତ୍ରର ଅନ୍ତଃଗଠନ ଡ୍ୟାସ୍ ଓ ଡ୍ୟାସ୍ ପାରେନକାଇମା ଟିସୁ ଦ୍ୱାରା ହୋଇଥାଏ, ଯାହା ଏବେ ଆଲୋଚନା କଲେ
ଆରାମରେ ମନେ ରଖିପାରୁଥିବେ ପାଲିସେଡ଼ ଏବଂ ସ୍ପଞ୍ଜି। ସବୁଜ ପତ୍ରର ଯେଉଁ ଅନ୍ତଃ ଗଠନ ରହିଲା ତାର ଶରୀରର ଭିତର ଯେଉଁଟା କହନ୍ତି ଅନ୍ତଃ, ତ ସବୁଜ ପତ୍ରର ଅନ୍ତଃ ଗଠନଟି କାହା କାହା ଦ୍ୱାରା ପାଲିସେଡ଼ ଏବଂ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ହୋଇଥାଏ। ଆରାମରେ ବୁଝିପାରିଥିବେ, ଏଠି ଆଉ ବୁଝେଇବାର ଆବଶ୍ୟକତା ନାହିଁ। 18 ନମ୍ବର ପ୍ରଶ୍ନ ଦେଖିନିଅନ୍ତୁ, ପାଲିସେଡ଼ ଓ ସ୍ପଞ୍ଜି ତା ସମ୍ପର୍କରେ। ପାଲିସେଡ଼ ଓ ସ୍ପଞ୍ଜି ପାରେନକାଇମା ଟିସୁର କୋଷ ଭିତରେ ଡ୍ୟାସ୍ ଥାଏ, କ'ଣ ଥାଏ ଏଇଟା, କ'ଣ ଥାଏ ଦେଖିନେବା, କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଠିକ୍ ଅଛି ନା? ତାହେଲେ ପାଲିସେଡ଼ ଓ ସ୍ପଞ୍ଜି ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ଥାଏ, ବୁଝିହେଲା, ମନେ ରଖିବେ। ତାପରେ ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କହନ୍ତି, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ, ବୋଲେ ଷ୍ଟ୍ରୋମା କୁହାଯାଏ। କ'ଣ କୁହାଯାଏ, ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କୁହାଯାଏ ଷ୍ଟ୍ରୋମା। ସହଜରେ ବୁଝିପାରିଥିବେ। ଏବଂ ଦେଖନ୍ତୁ ଲାଷ୍ଟ 20 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା, ଷ୍ଟ୍ରୋମା ରସରେ ବିଭିନ୍ନ ସତ୍ୱରକ ବା ଏନ୍ଜାଇମ୍ ଓ ଡ୍ୟାସ୍ ଥାଏ, ତାହା ପୋଷକ ଥାଏ, ବୁଝିପାରିଥିବେ। ଏ ପୋଷକକୁ ଇଂରାଜୀରେ କ'ଣ କୁହାଯାଏ ମୋତେ ଟିକିଏ ଜଣେଇବ କମେଣ୍ଟ ବକ୍ସରେ। ତେଣୁ ଷ୍ଟ୍ରୋମାର ରସରେ ବିଭିନ୍ନ ସତ୍ୱରକ ବା ଏନ୍ଜାଇମ୍ ରହିଥାଏ, ସତ୍ୱରକ ବା ଏନ୍ଜାଇମ୍ ରହିଥାଏ, ଆଉ ତା ସହିତ ପୋଷକ ଥାଏ, କେଉଁଠି ପିଲେ ଥାଏ, ଷ୍ଟ୍ରୋମାର ରସ ଭିତରେ ରହିଥାଏ। ତ 20ଟି ପ୍ରଶ୍ନ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର୍ ବିଲେ କରିଦିଅନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ଏଇଭଳି ଏଜୁକେସନାଲ୍ ଭିଡ଼ିଓସ୍ ପ୍ରତିଦିନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ବେଲେ, ଜୟ ଜଗନ୍ନାଥ।